କାଶ୍ମୀର ଫାଇଲ୍ସକୁ ନେଇ ବିବାଦୀୟ ଟ୍ୱିଟ୍ କରିଥିବା ଆଇଏସ୍ ନିଆଜ ଖାନ୍ଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କଲେ ମଧ୍ୟପ୍ରଦେଶ ସରକାର। ଶିବରାଜ ସରକାର ନିଆଜକୁ ଦେଲେ କାରଣ ଦର୍ଶାଓ ନୋଟିସ। କାଶ୍ମୀର ଫାଇଲ୍ସ ଫିଲ୍ମକୁ ନେଇ ନିଆଜ କହିଥିଲେ ମୁସଲମାନମାନେ ପୋକ ନୁହନ୍ତି, ତାଙ୍କ ଉପରେ ମଧ୍ୟ ତିଆରି ହେଉ ଫିଲ୍ମ। କାଶ୍ମୀରୀ ପଣ୍ଡିତମାନଙ୍କ ପ୍ରତି ହୋଇଥିବା ଅମାନବୀୟ ଓ ବର୍ବର ବ୍ୟବହାର ତଥା ସେମାନଙ୍କୁ କାଶ୍ମୀର ଉପତ୍ୟକାରୁ ପଳାୟନ କରିବାକୁ ବାଧ୍ୟ କରାଯାଇଥିବା ସତ୍ୟ ଘଟଣାକୁ ନେଇ ତିଆରି ହୋଇଥିବା ଫିଲ୍ମ କାଶ୍ମୀର ଫାଇଲ୍ସକୁ ଲୋକମାନେ ପ୍ରଶଂସା କରୁଛନ୍ତି ଓ ଏହାକୁ ଭଲ ସଫଳତା ମିଳୁଛି। ତେବେ ଏହି ଫିଲ୍ମକୁ ମିଳୁଥିବା ସଫଳତାକୁ ନେଇ ନିଜକୁ ଲିବରାଲ ବୋଲି କହୁଥିବା ଲୋକମାନେ ଖୁସି ନାହାନ୍ତି ଓ ଫିଲ୍ମ ବିରୁଦ୍ଧରେ ବକ୍ତବ୍ୟ ଦେବାରେ ଲାଗିଛନ୍ତି। ଏହି ଫିଲ୍ମ ବିରୋଧରେ ରାଜନୈତିକ ଓ ସାମାଜିକ କର୍ମୀମାନେ ତ ବାହାରୁଛନ୍ତି, ହେଲେ ମଧ୍ୟପ୍ରଦେଶରେ ଜଣେ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ମଧ୍ୟ ଖୋଲାଖୋଲି ଭାବେ ସମାଲୋଚନା କରିବାର ଦେଖିବାକୁ ମିଳିଛି। ଇଏ ହେଉଛନ୍ତି ସେହି ଆଇଏଏସ୍ ଅଧିକାରୀ, ୟାଙ୍କ ନାମ ହେଲା ନିଆଜ ଖାନ୍। ଏହି ଫିଲ୍ମ ରିଲିଜ୍ ହେବା ପରେ ନିଆଜ ଫିଲ୍ମକୁ ନେଇ ବିବାଦୀୟ ଟ୍ୱିଟ୍ କରିଥିଲେ। ଦେଖନ୍ତୁ ଏହି ଟ୍ୱିଟ୍କୁ। ସେ ଏହି ଟ୍ୱିଟ୍ରେ କ'ଣ ଲେଖିଥିଲେ? ସେ ଲେଖିଥିଲେ, ଦି କାଶ୍ମୀର ଫାଇଲ୍ସ ବ୍ରାହ୍ମଣମାନଙ୍କର କଷ୍ଟ ଦେଖାଇଛି, ତାଙ୍କୁ ସମ୍ମାନର ସହିତ କାଶ୍ମୀରରେ ସୁରକ୍ଷିତ ରହିବାର ଅନୁମତି ମିଳିବା ଦରକାର। ନିର୍ମାତାମାନଙ୍କୁ ଅନେକ ରାଜ୍ୟରେ ବଡ଼ ସଂଖ୍ୟାରେ ମୁସଲମାନମାନଙ୍କର ହତ୍ୟାକୁ ମଧ୍ୟ ଦେଖାଇବାକୁ ଫିଲ୍ମ ନିର୍ମାଣ କରିବା ଉଚିତ। ମୁସଲମାନମାନେ ପୋକ ନୁହନ୍ତି, ବରଂ ସେମାନେ ମଣିଷ ଓ ଦେଶର ନାଗରିକ। ସେ ଏହି ଟ୍ୱିଟ୍ କରି ବିଭିନ୍ନ ସମ୍ବାଦପତ୍ରକୁ ଟ୍ୟାଗ୍ କରିଥିଲେ। ଜଣେ ସରକାରୀ ଅଧିକାରୀ ଏଭଳି ଭାବେ ସାର୍ବଜନୀନ ଭାବେ ଏପରି ଟିପ୍ପଣୀ କରି ଶୃଙ୍ଖଳା ଭଙ୍ଗ କରିଛନ୍ତି ବୋଲି ଅଭିଯୋଗ ହୋଇଥିଲା। ଅନେକ ଲୋକ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି କରିଥିଲେ। ମଧ୍ୟପ୍ରଦେଶର ବିଜେପି ନେତାମାନେ କହିଥିଲେ ଯେ ଯଦି ତାଙ୍କର ରାଜନୀତି କରିବାର ଅଛି, ତେବେ ସରକାରୀ ଚାକିରି ଛାଡ଼ି ରାଜନୀତିକୁ ଆସନ୍ତୁ। ଏହାପରେ ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର କହିଥିଲେ ଯେ ନିଆଜ ଖାନ୍ ସରକାରୀ ଅଧିକାରୀମାନଙ୍କର ମର୍ଯ୍ୟାଦା ଓ ଲକ୍ଷ୍ମଣ ରେଖା ଉଲ୍ଲଂଘନ କରୁଛନ୍ତି, ସରକାର ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବ। ଶୁଣନ୍ତୁ ଶ୍ରୀ ମିଶ୍ର କ'ଣ କହିଥିଲେ। और जो मैंने भी उनके पिछले दिनों के ट्वीट देखे, जिस तरह से पेपर को टैग कर करके वो लगा रहे हैं, आज भी उन्होंने एक ट्वीट किया है, मेरे ख्याल से वो मर्यादा लांघ रहे हैं। लक्ष्मण रेखा जो अधिकारियों की होती है, वो उसका उल्लंघन कर रहे हैं। सरकार इस मामले में कारण बताओ नोटिस जारी करेगी और उनसे जवाब तलब करेगी। ଏହା ପରେ ଏବେ ରାଜ୍ୟ ସରକାର ଏହି ବିବାଦୀୟ ଅଧିକାରୀ ନିଆଜ ଖାନ୍ଙ୍କୁ ନୋଟିସ୍ ଜାରି କରିଛନ୍ତି। ସରକାରୀ ଅଧିକାରୀ ହୋଇ ଏଭଳି ମନ୍ତବ୍ୟ ଦେଇ ଶୃଙ୍ଖଳା ଭଙ୍ଗ କରିଥିବାରୁ ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ ବୋଲି ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସାତ ଦିନ ମଧ୍ୟରେ ଏହାର ଉତ୍ତର ଦେବାକୁ କୁହାଯାଇଛି। ଡକ୍ଟର ସମନ୍ୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।